ରାୟଗଡ଼ା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଗଜପତି ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ଜୟନ୍ତୀ ପାଳନ। ଆଜି ହେଉଛି ପବିତ୍ର ଦିନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ରାୟଗଡ଼ାର ଗଜପତି ମାର୍ଗ ପରିସରରେ ସକାଳ 8:30 ସମୟରେ ବରିଷ୍ଠ ନାଗରିକମାନେ ଏକାଠି ହୋଇ ମହାରାଜଙ୍କ ପ୍ରତିମୂର୍ତ୍ତି ପରିସରରେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାସୁମନ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଥିଲେ। ଏହି ଅବସରରେ ଏଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହାପରେ ଗଜପତି ମାର୍ଗ ପରିସରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସଂସ୍କୃତି ଭବନ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ମହାରାଜଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ADM ନବୀନ ଚନ୍ଦ୍ର ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଶୁଭ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ, ଲୋକସମ୍ପର୍କ ବିଭାଗ ଜିଲ୍ଲା ଅଧିକାରୀ ବସନ୍ତ କୁମାର ପ୍ରଧାନ, ରାଜେଶ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ମହାରାଜଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କିପରି ଗଠନ କରାଯାଇଥିଲା ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତି କିପରି ସେହି ସମୟରେ ଇଂରେଜୀ ଶାସନଙ୍କ ସହିତ ଲଢ଼ିଥିଲେ, ତାହା ମଧ୍ୟ ଏଠାରେ ଆଲୋଚନା କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ଏବଂ ସାହିତ୍ୟ ସଂସ୍କୃତି ବିକାଶ ନିମନ୍ତେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଅବିସ୍ମରଣୀୟ। ଏହି ଅବସରରେ ଏଠାରେ ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ ଯୋଗ ଦେଇଥିଲେ ଏବଂ ତାଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗଜପତି ମହାରାଜ କରିଥିଲେ, ତାହା ଏଠାରେ ବଖାଣିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ସବୁବେଳେ ବିରୋଧ କରୁଥିଲେ। ଏହାକୁ ଦୃଷ୍ଟି ରଖି ଦୃଢ଼ ଦୂରଦୃଷ୍ଟିର ପରିଚୟ ଦେଇ 12ତମ ଉତ୍କଳ ସମ୍ମିଳନୀର ମଞ୍ଚ ପରିଚାଳନା କରିବା ଦାୟିତ୍ୱ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କର ମାମୁଁ ବିକ୍ରମ ଦେବଙ୍କୁ ସେହି ସଭାରେ ସଭାପତିତ୍ୱ କରିବା ପାଇଁ ପ୍ରେରଣା ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ, ଆମ ଅଞ୍ଚଳ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା କୁହାଯାଉଛି, ଏହି ଅଞ୍ଚଳ ଓଡ଼ିଶାରେ ସାମିଲ ହେବା ପାଇଁ ଆହୁରି ପାଦ ଆଗକୁ ବଢ଼ିବାରେ ସହାୟକ ହୋଇପାରିଥିଲା।